ସେମାନେ ଆମେ ଆସିଥିଲୁ ପରୀକ୍ଷି ସି ବିଚ୍କୁ ବୁଲିବା ପାଇଁ। ଆଉ ତ ଦେଖିଲା ବେଳେ ଭାଇ ଏଡ଼େ ଦେଖନ୍ତୁ ପୋଲିସ ଗାଡ଼ି ଛିଡ଼ା ହେଇଛି। ଆଉ ଆମର ଯେଉଁ ହେଲ୍ପ କରିବା ପାଇଁ ଆସନ୍ତି ଦମକଳ ଅଫିସରୁ ଲୋକମାନେ, ଏଠି ଦେଖନ୍ତୁ ସେମାନେ ବି ଛିଡ଼ା ହେଇଛନ୍ତି। ତ ଏଠି କ'ଣ ହେଇଛି କ'ଣ ନାହିଁ ସେଇଟା ପଚାରିବ ଜଣକୁ। ତ ଭାଇ ଜଣକୁ ପଚାରିଲି, ସିଏ କହିଲେ ଯେ ଏଠି ଜଣେ ମାନେ ସକାଳୁ ଏଇ ସମୁଦ୍ର କୂଳରେ ଗୋଟେ ମୃତ ଦେହ ଆସିକି ଲାଗିଛି ଭାଇ, ଏପରିକି ସି ବିଚ୍ ସମୁଦ୍ର କୂଳରେ। ତ ଏପଟେ ଦେଖିପାରୁଥିବେ ପୁରା ଖାଇଗଲାଣି। ଦେଖନ୍ତୁ ଏ ଯେଉଁ ଝାଉ ଗଛ ହେଇଛି ବାଲିଆ ଆଡ଼ିଆ ଥିଲା ସେଇଟା ପୁରା ଖାଇଗଲାଣି। ଏ ଯେଉଁ ବନ୍ୟା ଆସିଲା ନା ସେଇ ପାଣି ପୁରା ବଢ଼ିଲା, ସେଇଥିରେ ଦେଖନ୍ତୁ ଭାଇ ଖାଇଗଲା ପୁରା। ଦେଖନ୍ତୁ ଭାଇ ପୁରା କେମିତି କ'ଣ ହେଇଛି ଦେଖନ୍ତୁ, ନାହିଁ ଆଉ ପୁରା ଝାଉବଣ ପୁରା ଖାଇଗଲାଣି। ଆଉ କିଛି ଦିନ ଭିତରେ ଝାଉବଣ ଭିତରେ ଭାଇ ପାଣି ହେବ। ତ ଚାଲ ଭାଇ ଯିବା ସେ ଦେଖିବା କେଉଁଠି ଅଛି ଆଉ କେମିତି କ'ଣ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଯିବା ସେଇ ଜାଗାକୁ, ଆଉ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଏପଟ ଦେଖନ୍ତୁ ଭାଇ କେମିତି ସିଚୁଏସନ୍ ଅଛି, ଦେଖନ୍ତୁ ଗଛ ଗୁଡ଼ାକ ଏଇଠି ଦେଖନ୍ତୁ ଭାଇ, ତା ଚେର ଦେଖନ୍ତୁ କେତେ। ଆଉ ଗଛ ଗୁଡ଼ା ଏମିତି ଅଛି ଯେ ଷ୍ଟାଇଲ୍ କେତେବେଳେ ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ ଭାଇ, କେତେବେଳେ ପଡ଼ିବ। ତ ଏ ଦେଖନ୍ତୁ ଭାଇ ପୁରା ଗଛ ସବୁ ମାନେ ସମୁଦ୍ର କୂଳରେ ଦେଖନ୍ତୁ ଗଛ କେତେ ଭାଇ ପଡ଼ିଛି, ବହୁତ ଗଛ ପଡ଼ିଛି। ଆଉ ଏଗୁଡ଼ା ସବୁ ପଡ଼ିଯିବ ଭାଇ ଆଉ କିଛି ଦିନ ପରେ। ତ ଦେଖିପାରୁଥିବେ ସେଇ ଜାଗାରେ ଦେଖନ୍ତୁ, ସେଇ ଜାଗାରେ ଦେଖନ୍ତୁ ଆସିକି ଲାଗିଛି। ଦେଖିପାରୁଥିବେ ଭାଇ ଲୋକ ଭାଇ ଆସିକି ଏଇଠି ମାନେ ପରୀକ୍ଷି ସି ବିଚ୍ ସମୁଦ୍ର କୂଳରେ ଦେଖନ୍ତୁ ଲାଗିଛି ମୃତଦେହ ଲୋକଙ୍କର। ଏଇଠି ଦେଖନ୍ତୁ ଭାଇ ଭଲ କ'ଣ ଦେଖଉଛି, ଦେଖନ୍ତୁ ଦେହରେ ଭାଇ କପଡ଼ା ଅଛି, ଗୋଟିଏ ଲୁଙ୍ଗି ଅଛି ଆଉ ଗୋଟେ ସାର୍ଟ ଅଛି ଭାଇ ଦେହରେ, ତା ଦେହରେ ଭାଇ। ଆଉ ଏଇଠି ଦେଖନ୍ତୁ ପୋଲିସ ସାର୍ ଜଣେ ଅଛି ଡ୍ୟୁଟିରେ ଭାଇ, କାହିଁକିନା କୁକୁର ହାରିକି ଆସିଯାଉଛି ନା, ସେଥିପାଇଁ ସିଏ ତାର ଡ୍ୟୁଟିରେ ଅଛି। ଏଇଠି ଦେଖନ୍ତୁ ଭାଇ ଭାଗ୍ୟଟା ଭାଇ କେମିତି କ'ଣ ଦେଖନ୍ତୁ ଭାଇ, ଜୀବନଟା ଗୋଟେ ପାଣି ଫଟକା ଭାଇ, କେତେବେଳେ ଫାଟିବ କିଏ ଜାଣିନି। ଆଉ ଦେଖନ୍ତୁ ତାଙ୍କ ଭାଗ୍ୟ ଦେଖନ୍ତୁ ଭାଇ, ଜନ୍ମ କେଉଁଠି ହେଲେ କେଉଁଠି ମୃତ୍ୟୁ ହେଲା, ଆଉ କେଇଠି ଆସିକି ଭାଇ ଦେଖନ୍ତୁ ଲାଗିଛି। ଏବେ ଯାଏ ସିଏ ଅଛି ସକାଳଠୁ, ଏବେ ଯାଏ ପ୍ରଶାସନ ଆସିଲେ ଭାଇ ତାଙ୍କୁ ନେଇକି ଯିବେ। ତ ଭାବନ୍ତୁ ଭାଇ ମଣିଷ ଜୀବନଟା ଭାଇ କ'ଣ। ତ ଭାଇ ଆପଣ ବି ଭାଇ ମୋ ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନଙ୍କୁ ଏତିକି ଅନୁରୋଧ ଭିଡ଼ିଓ ଦେଖନ୍ତୁ, ମଣିଷ ଜୀବନରେ ଭାଇ କିଛି ନାହିଁ। ହଁ ଗାଇସ୍ ନମସ୍ତେ, ଜୟ ଜଗନ୍ନାଥ। ମୁଁ ସାନୁ ଆପଣମାନଙ୍କୁ ୱେଲକମ୍ କରୁଛି ଏକ ନୂଆ ଏକ ଭିଡ଼ିଓରେ। ଆଉ ଦେଖିବେ ତ ମୁଁ ଏବେ ଯେଉଁ ଜିନିଷ ଆପଣମାନଙ୍କୁ ଦେଖେଇଲି ଭାଇ, ଦେଖିଲେ ବହୁତ ଦୁଃଖ ଲାଗୁଛି। ତ ଭାଇ ଜୀବନଟା ଭାଇ କେମିତି କ'ଣ ଦେଖନ୍ତୁ। ତ ଚାଲ ଆଗକୁ ଆଉ କ'ଣ ହେଉଛି ସବୁ ଦେଖେଇବି ଆପଣମାନଙ୍କୁ। ଚାଲ ଆଗକୁ ଆଉ କ'ଣ ହେଉଛି ଦେଖିବା ପାଇଁ ଯଦି ଚାହୁଁଛନ୍ତି ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଭାଇ ମାନେ ଜଣା ପଡ଼ୁନି କେଉଁଠିକାର ଲୋକ ସିଏ, ଆଉ କେଉଁ ଜାଗାରେ ମାନେ କେଉଁ ଜାଗାର ସେ ଲୋକ ଜଣା କିଛି ହିଁ ପଡ଼ୁନି। ଖାଲି ଦେହରେ ଗୋଟେ ଲୁଙ୍ଗି ଅଛି, ଗୋଟେ ଡ୍ରେସ୍ ଅଛି। ଆଉ ସେ ସକାଳଠୁ ଆସିକି ଭାଇ ସମୁଦ୍ର କୂଳରେ ଅଛି ଲାଗିଛି ତା ମୃତ ଶରୀର। ଆଉ ମାନେ ଜଣା ପଡ଼ୁନି କାହା ଘର ଲୋକ, ସିନା ଜଣା ପଡ଼ିଲେ ଭାଇ ଯଦି ଉଠେଇକି ନେଇକି ଯିବ, ଯଦି କିଏ ଖୋଜିକି ଆସିବ ପାଇବ କି ପାଇବନି, ସେଥିପାଇଁ ତାକୁ ସେମିତି ରଖାଯାଇଛି। ତ ଜଣେ ଆସିଥିଲେ ଭାଇ, ତ ସେ ମନା କରିଦେଇକି ଗଲେ ତାଙ୍କର ନୁହେଁ ବୋଲି। ତ ଏଇଠି ଦେଖନ୍ତୁ ଅଛି, ଆଉ ଯଦି ତାଙ୍କର କିଏ ଆସିଲେ ତ ଆସିଲେ, ନହେଲେ ତାଙ୍କ ନେଇଯିବେ ଆଉ ବାରିସର ହସ୍ପିଟାଲ ନେଇଯିବେ। ଏଇଠି ଦେଖନ୍ତୁ ଭାଇ କେମିତି ପଡ଼ିଛି। ତ ଭାବନ୍ତୁ ଥରେ ଭାଗ୍ୟ କେମିତି, ମଣିଷ ଜୀବନଟା କେମିତି, ଭାଗ୍ୟ କେମିତି। ତ ଆପଣମାନେ ବି ମୋ ଏଇଠି ଦେଖନ୍ତୁ ଆଉ ଗୋଟିଏ ଫ୍ୟାମିଲିର ଲୋକ ଆସିଲେ ଦେଖିବା ପାଇଁକି, ଏଇଠି ଦେଖିବା ପାଇଁକି ଆସିଲେ।
ତାଙ୍କ ଘର ଲୋକ ମାନେ ତାଙ୍କ ଘର ଲୋକ ବି ନିଖୋଜ ଅଛି ନା, ସେଇଥିପାଇଁ ଦେଖିବା ପାଇଁ ଆସିଲେ। ଦେଖନ୍ତୁ ଯାଉଛି ଦେଖିବା ପାଇଁ, ଦେଖନ୍ତୁ ମୁଁ ମନା କରିଦେଲେ ଭାଇ, ତାଙ୍କ ଘର ଲୋକ ନା ବୋଲି ସେ ତାଙ୍କର ମନା କରିଦେଲେ। ହଉ ଆପଣମାନେ ବି ଭାଇ ମୋ ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନେ ବି ଯଦି ଆପଣମାନଙ୍କ ଭଲ ପାଇବା ପାଇଁ ଜଣେ ବଞ୍ଚୁଛି, ଆପଣଙ୍କ ଭଲ ପାଇବା ଆଶାରେ ଜଣେ କିଛି ଗୋଟେ କରୁଛି, ତ ଆପଣମାନେ ଭଲ ପାଇବା ଦିଅନ୍ତୁ ତାକୁ, ମାନେ ମୋତେ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ତ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ବହୁତ ମାତ୍ରାରେ ଦରକାର। ତ ଦେଖନ୍ତୁ ଭାଇ ଜୀବନଟା ଭାଇ ଦେଖନ୍ତୁ କେମିତି କ'ଣ, ଇଏ ଯେତେବେଳେ ମାନେ ତାଙ୍କର ଜୀବନ ଥିଲା ଭାଇ ସେ କେମିତି ଥିଲେ, ଏବେ ଦେଖନ୍ତୁ କେମିତି। ଏବେ ଦେଖନ୍ତୁ ମାନେ ଜରିରେ ପ୍ୟାକିଂ ହେଉଛି, ତା ନେଇକି ଯିବେ ଆଉ। ତ ଭାବନ୍ତୁ ଜୀବନଟା ଭାଇ କେମିତି। ତ ଆପଣମାନେ ବି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖି ସେମିତି ଯାଆନ୍ତୁନି, କମେଣ୍ଟ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଭଲ କମେଣ୍ଟ କରନ୍ତୁ, ଆଉ ପରେ କହିବି ସେଇଟା। ତ ଚାଲ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ତ ନିହାତି ଦରକାର। ଦେଖନ୍ତୁ ଭାଗ୍ୟଟା ଭାଇ କେମିତି, ଜୀବନ ଥିଲାବେଳେ କେମିତି, ନଥିଲା ବେଳେ କେମିତି ଦେଖନ୍ତୁ। ଆଉ ଚାଲ ଆଉ କ'ଣ କହିବି, ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ଶାନ୍ତି ଓମ୍, ତା ଆତ୍ମାଟା ଶାନ୍ତି ପାଇଯାଉ। କାହିଁକିନା କେଉଁଠିକାର ଲୋକ କେମିତି ମରିଛି ବୋଧେ କେଉଁଠି, ମୋତେ ଲାଗୁଛି ଏଇ ଯେଉଁ ବୋଟ୍ ଯାଉଛି କି ଫିସିଂ କରିବା ପାଇଁ, ସେଇଥିରୁ ସାୟଦ ଗଳି ପଡ଼ିଛି କି ଯାହା ବି ହେଇଛି ଆଉ। ତାଙ୍କ ଘର ଲୋକ ଏବେ କେତେ ଖୋଜୁଥିବେ, କେତେ ଭାବନ୍ତୁ ହେଇଥାଏ। ନେଇକି ଯାଉଛି, ଦେଖିବାକୁ ବହୁତ ଦୁଃଖ ଲାଗୁଛି। ତାଙ୍କ ମାନେ ଘର କେଉଁଠି ଥିବ ତାଙ୍କର, ସିଏ ଲାଗିଲା କେଉଁଠି, ପୁଣି ତାଙ୍କ ଘର ଲୋକ ପାଇବେ କି ନାହିଁ ସେ ବି ଗୋଟିଏ ଟେନସନ୍। ତ ଦେଖନ୍ତୁ ଜୀବନ, ମଣିଷ ଜୀବନଟା କେମିତି କ'ଣ ଦେଖନ୍ତୁ ଭାଇ। ମଣିଷ ଜୀବନ ସେ କାହା ପାଇଁ ଯାଇଥିଲା, କିଛି ପଇସା ଇନକମ୍ କରିବା ପାଇଁ ଯାଇଥିଲା, ପରିବାର ପାଇଁ, ଛୁଆ ପିଲା, ବାପା ମା, ସ୍ତ୍ରୀ ପାଇଁ, କିନ୍ତୁ ଜୀବନଟା କେଡ଼ି ଚାଲିଗଲା ଦେଖନ୍ତୁ। କିଛି ଆଶାରେ ରହିଗଲା। ତ ଭାବନ୍ତୁ ଥରେ, କେତେ ଲୋକ ଦେଖନ୍ତୁ ଆସିଥିଲେ ଦେଖିବା ପାଇଁକିନା, ବହୁତ ଲୋକ ଭାଇ ଆସିଥିଲେ ଦେଖିବା ପାଇଁକିନା। ବହୁତ ଲୋକ ବି ତ ଆଖିରୁ ସ୍ତ୍ରୀ ଲୋକମାନେ ଆସିଥିଲେ ପାଖାପାଖି ଗାଁର, ସେମାନେ ତ କାନ୍ଦି ପକଉଛି ଭାଇ ଦେଖିକିନା। ତ ଏଇଠି ଦେଖନ୍ତୁ ସେମାନେ ନେଇକି ଗଲେ, ଆଉ ସେଇଠି ରଖିଦେଲେ। ଦେଖନ୍ତୁ ସେମାନଙ୍କ କାମ ସରିଗଲା, ତାଙ୍କର ଯେତିକି କାମ କରିବା କଥା ଉଠେଇକି ମାନେ ପାଣିରେ ଉଠେଇକି ଉପରେ ରଖିଦେଲେ। ଆଉ ତାଙ୍କର ଆମ୍ବୁଲାନ୍ସ ଆସିଲେ ନେଇକି ଯିବେ ଆଉ। ତ ଚାଲ ଆପଣଙ୍କୁ ତ ଯାହା ଦେଖିବା କଥା ଦେଖେଇଲି, ରହିଲି, ପୁଣି ଦେଖାହେବ ନ୍ୟୁ ଭିଡ଼ିଓ।